ଦୋସା ଖାଇବେ ତମେ କ'ଣ ଖାଲି ଲସି ପିଇବ ବିନା ପିଆଜ ରସୁଣ ତ ନାଇଁ କୋଉଟା ଡକା ଛାଡ଼ା ପଇସା ପଡ଼ିଛି ପାଖକୁ ଆସୁନି ପଇସା ପଡ଼ିଛି ପାଖକୁ ଆସୁନି ପପୁ ଖାଲି ଗିଳିବ ଗିଳିବାନି ଆଇଛି ଯେତେବେଳେ ଏଡ଼େ ଦେଖ ଖାଲି ତ ଖାଇଲ ନାଇଁ ଖାଇଦେଲି ନେଲା ଟିକେଟା ତାଠୁ ଆଣିବ କାନ ଦେଖିକି ଦେହ ଜାଗା କରିବ ଆଗ ନାହିଁ ମିଠା ମିଠା ସରିଲା ବେଳ କରିଦେବ Baby. Baby. Aduh. Mana dulu? Mana dulu? apa Aku sini apa? କେତେ ଦେଇପାରିବ ପିଲାଟାକୁ ଖାଇବାକୁ କେତେ ଦେଇପାରିବ କେତେ ଦେଇପାରିବ ଖାଇବାକୁ ହାଁ ସରିଗଲା ଆଣିଦିଅ ନାଇଁ ନାଇଁ ବଡି ଦେଖୁଛ ନା ନାଇଁ ଖାଇକି ଖାଲି ଥରେ ଗୋଟେ ପିଲା ଗିଳି ଦଉଛ ତ ଥରେ ଗୋଟେ ପିଲା ଗିଳି ଦେବ Awal itu